ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରିୟ ଭକ୍ତ ବୃନ୍ଦ, ଆପଣଙ୍କୁ ମୋର ନମସ୍କାର। ଆଜି ଆମେ ଜାଣିବା ପରୀକ୍ଷିତ ରାଜାଙ୍କ ମୁକୁଟ, ସୁନାର ମୁକୁଟରେ କାହିଁକି କଳି ବସିଲା। ପରୀକ୍ଷିତ ରାଜା ଯେଉଁ ମୁକୁଟ ପିନ୍ଧିଥିଲେ, ସେଇ ମୁକୁଟକୁ ଭୀମ ଜରାସନ୍ଧକୁ ମାରି ଅସୁର ତାର ମୁକୁଟ ଆଣି ରଖିଥିଲେ। ସୁନାରେ ପ୍ରଭୁ ବାସ କରନ୍ତି, କିନ୍ତୁ ଏ ମୁକୁଟରେ କାହିଁକି କଳି ବସିଲେ? ଯେହେତୁ ଇଏ ହେଉଛି ଅନ୍ୟାୟ ଅର୍ଜିତ ଧନ, ସୁନା ଅନ୍ୟାୟ ଅର୍ଜିତ ନା ଗୋଟେ ଅସୁରର। ପରୀକ୍ଷିତ ରାଜା ଯେତେବେଳେ ପିନ୍ଧିଦେଲେ ସେଇ ମୁକୁଟଟାକୁ, ତାଙ୍କ ସୁନାର ମୁକୁଟରେ କଳି ବସିଗଲା। ଯେହେତୁ ଏଇଟା ଅନ୍ୟାୟ ସଞ୍ଚିତ ରତ୍ନ ସୁନାର ମୁକୁଟ, ସେଥିପାଇଁ କଳି ବସିଲା। ପରୀକ୍ଷିତ ରାଜା ଏତେ ଧାର୍ମିକ ରାଜା ହେଲେ ବି ଅନ୍ୟାୟ କରି ବସିଲେ କଳିର ପ୍ରଭାବରେ। ସେଥିପାଇଁ ଅନ୍ୟାୟ ସଞ୍ଚିତ ଧନ ଆମର ଶାନ୍ତି ଦିଏନି। ଗୋଟେ ଢଗ କହନ୍ତି ଗାଁ ଗଣ୍ଡାରେ ସବୁ, ଅଧନେ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ତେଣୁ ନ୍ୟାୟ ଉପାୟରେ ସଞ୍ଚିତ ଧନ ସେଇଟା ବହୁତ କାମରେ ଆସିଥାଏ, କିନ୍ତୁ ଅନ୍ୟାୟ ସଞ୍ଚିତ ଧନ ଦୁଃଖ ଦେଇଥାଏ, ଟେନସନ୍ ଦେଇଥାଏ। ତେଣୁ ପରୀକ୍ଷିତ ରାଜା ଦେଖ, ଏତେ ବଡ଼ ରାଜା ହେଲେ ବି, ଏତେ ନ୍ୟାୟବାନ ରାଜା, ପାଣ୍ଡବଙ୍କ ନାତି ହେଲେ ବି, କିନ୍ତୁ ଅନ୍ୟାୟ ସଞ୍ଚିତ ରତ୍ନ ମୁକୁଟ ଯେହେତୁ ପିନ୍ଧିଥିଲେ, ସେଥିପାଇଁ କଳି ପ୍ରବେଶ କଲା। କଳି ପ୍ରବେଶ କଲା, ତାଙ୍କ ମନରେ ଆସିଲା ରାଗ, ହିଂସା, ଅହଙ୍କାର। ମୁଁ ରାଜା, ଗୋଟେ ଋଷି ବସି ଧ୍ୟାନ କରୁଛନ୍ତି, ମୁଁ ଡାକିଲି ପାଣି ପାଣି, ଅଥ ଶୁଣିଲେନି। ମନରେ ଆସିଲା ରାଗ, ଅହଙ୍କାର। କାହିଁକି ନା କଳି ବସିଛି ମୁକୁଟରେ, ସେଥିପାଇଁ ଅନ୍ୟାୟ କରି ବସିଲେ, ମଲା ସାପଟା ପକେଇଦେଲେ ଋଷିଙ୍କ ଗଳାରେ। ସେଥିପାଇଁ ନ୍ୟାୟ ସଞ୍ଚିତ ଧନ ସୁନା ଏସବୁ ଆମକୁ ବହୁତ ଶାନ୍ତି ଦେଇଥାଏ। ଅନ୍ୟାୟ ସଞ୍ଚିତ ଧନ ହଉ, ସୁନା ହଉ, ଯେକୌଣସି ଜିନିଷ ଆମକୁ ଟିକେ ଟେନସନ୍ ଦେଇଥାଏ, ଅଶାନ୍ତି ଦେଇଥାଏ। ଏଇସବୁ ଆମେ ଜାଣିବା। ଜୟ ଜଗନ୍ନାଥ।